ଆରେ ଜଙ୍ଗଲରେ ତ ମୁଁ ଏତେ ବାଟ ବୁଲି ସାରିଲିଣି। ବହୁତ ବାଟ ବୁଲି ବୁଲି ବି କାହିଁ ଗୋଟେ ବି ଶିକାର ଏଯାଏଁ ମୋତେ ମିଳିଲାନି। ବହୁତ ଜୋରରେ ପେଟ ମଧ୍ୟ କାଟିଲାଣି। ମୁଁ ଏବେ କ'ଣ କରିବି? ଯାଉଛି ଆଉ ଟିକେ ଆଗକୁ ଯାଇ ଦେଖେ, କାଳେ କେଉଁ ଶିକାର ମୋତେ ମିଳିଯିବ। ଆଉ ଏମିତିରେ ବି ନାଇଁ ମାମୁଁଠୁ କଣା ମାମୁଁ ଭଲ। ଆଉ ଟିକେ ଆଗକୁ ଯାଇ ଦେଖେ, କାଳେ କେଉଁ ଶିକାର ମୋତେ ମିଳିଯିବ। ଆରେ ଏ ବଗ ତ ଏଠି ଭଲ ଗୋଟେ ପରେ ଗୋଟେ ମାଛ ଖାଇଯାଉଛି। ଆଉ ଏ ନଦୀରେ ଏତେ ଗୁଡ଼ିଏ ମାଛ ବି ଅଛନ୍ତି। ମୋତେ ଗୋଟେ କିଛି କରି ଏ ମାଛକୁ ଖାଇବାକୁ ପଡ଼ିବ। ହେଲେ ଏ ଶୀତ ଦିନରେ ପାଣି ତ ଏତେ ଥଣ୍ଡା, ମୁଁ କେମିତି ଯାଇ ମାଛ ଧରିବି? ନା, ମୋତେ ଗୋଟେ କିଛି ଉପାୟ ଭାବିବାକୁ ପଡ଼ିବ। ଓ ବଗ ଭଉଣୀ ଟିକେ ଶୁଣିବ କି? ଆରେ ବଗ ଭଉଣୀ, ମୋତେ ଟିକେ ସାହାଯ୍ୟ କରିବ? କ'ଣ ସାହାଯ୍ୟ? କି ସାହାଯ୍ୟ କରିବି ମୁଁ ତୁମକୁ ଶିଆଳ ଭାଇ? କଥା କ'ଣ କି ବଗ ଭଉଣୀ, ମୁଁ ଆଉ ତୁମକୁ କ'ଣ ଲୁଚେଇବି? ମୁଁ 2-3 ଦିନ ହେବ କିଛି ବି ଖାଇନି। ଭୋକରେ ମୋ ହାଲତ ବହୁତ ଖରାପ ହେଇଯାଇଛି। ମୋତେ ଯଦି କିଛି ମାଛ ଦିଅନ୍ତ, ତୁମର ବହୁତ ଉପକାର ହୁଅନ୍ତା। କାଇଁ ଶିଆଳ ଭାଇ, ନଦୀରେ ତ ଏତେ ମାଛ, ନିଜେ ଆସିକି ଧରିକି ଖାଉନ, ମୋତେ କ'ଣ ପାଇଁ ମାଗୁଛ? ନାଇଁ ବଗ ଭଉଣୀ, ମୁଁ ଯାଇ ନିଜେ ମାଛ ଧରିକି ଖାଆନ୍ତି ଯେ, ହେଲେ ମୁଁ ଝାଡ଼ା ହେଉଛି। ପାଣିରେ ଯଦି ଝାଡ଼ା କରିଦିଏ, ପାଣି ଗୁଡ଼ା ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଧରିବାକୁ ଯାଉନି। ଓ ଏମିତି କଥା ଶିଆଳ ଭାଇ, ତାହେଲେ ତମେ ସେଇ ଉପରେ ଛିଡ଼ା ହୁଅ, ମୁଁ ତୁମକୁ ମାଛ ଧରିକି ନେଇ ଦଉଛି। ହଉ ଶିଆଳ ଭାଇ, ଏ ମାଛ ନିଅ ଆଉ ଆରାମସେ ବସିକି ଖାଅ। ମୁଁ ଏଥର ଯାଉଛି, ମୋର ବହୁତ ଡେରି ହେଲାଣି। ହଉ ଠିକ୍ ଅଛି ବଗ ଭଉଣୀ, ତମେ ଯାଅ। ତମକୁ ଧନ୍ୟବାଦ।